ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଜୟ ଜଗନ୍ନାଥ। ୱେଲକମ୍ ଟୁ ବେକ୍ ଆୱାର ଚ୍ୟାନେଲ ବ୍ଲଗ୍ସରେ। ସୋ ଗାଇଜ୍, ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ ଅଛି ଡିଜେ ବ୍ଲାଷ୍ଟର, ଯାହାକି ଫେମସ୍ ସାଉଣ୍ଡ ହେଉଛି ଭଦ୍ରକର। ଆପଣମାନେ ଜାଣିଥିବେ ତାର ବେସ୍ କ୍ୱାଲିଟି କେମିତି ଅଛି, ଆଉ ଲାଇଟ୍ କ୍ୱାଲିଟି ବି ବହୁତ ଜବରଦସ୍ତ ଅଛି। ସେଟା ଗୋଟେ ଡେ ମ୍ୟାରେଜ୍ ପ୍ରୋଗ୍ରାମରେ ଆସିଲା ଆମର ଭଦ୍ରକକୁ। ତ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରିବେ ଏଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ମୋ ଇନଷ୍ଟାଗ୍ରାମକୁ ଫଲୋ କରୁନାହାନ୍ତି, ମୋ ଇନଷ୍ଟାଗ୍ରାମ ନାଁ ହେଲା RK Vlogs YT। ଆପଣମାନେ ଚାହିଁଲେ ମୋ ଇନଷ୍ଟାଗ୍ରାମ ଫଲୋ କରିପାରିବେ।